Hi friends, welcome to YouTube channel Mr. Chandu Blog Comedy. ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଛୋଟିଆ ଇଣ୍ଟର के बाद କେମିତି ଲାଗୁଛି କ'ଣ ଲାଗୁଛି ଟିକେ ମତାମତ ଦେବେ ପ୍ଲିଜ। भोला बाबा पार करेगा चटिया बाबा पार करेगा बम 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 बोल बम। हाय फ्रेंड्स, वेलकम टू माय फर्स्ट ब्लॉग। ମୁଁ ଆମ ଗାଁ ମଣ୍ଡପରେ ଅଛି। ସେଠି ପିଲାମାନେ ଅଛନ୍ତି। ପିଲାମାନେ ସମସ୍ତେ ଆସିଲେ ଆମେ ଯିବୁ। ଇଏ ହେଲା ଅଜୁ ଭାଇ, କାଳନ୍ଦୀ, ଅଭୟ। ଇଏ ହେଲା ଆମର ସିଙ୍ଗର ଯେ ଆମର କୀର୍ତ୍ତନର ପୁରା ସିଙ୍ଗର ହେମନ୍ତ କୁମାର ନାୟକ। ହେମନ୍ତ ଭାଇ, ବଳଭଦ୍ରୀ ଭାଇ, ପପି ଭାଇ ସମସ୍ତେ ଅଛନ୍ତି। ଆଉ କେତେ ଜଣ ଆସିନାହାନ୍ତି, ଆସିଲେ ଆମେ ଯିବୁ। କୀର୍ତ୍ତନର ଘୋଳ ବଜାନ୍ତି, ଆମେ ସ୍ନେହରେ ଡାକୁ ବାଜା କାରିଆ ଲୋକ। ନାଁଟା ଯେମିତି କାମଠୁ ତାଙ୍କର ସେମିତି କାମଠୁ ତାଙ୍କର ପୁରା ପସନ୍ଦ କାମ କରନ୍ତି। ଆମେ ଜଷ୍ଟ ପାଟଣା ବାହାରିବୁ। ଜଷ୍ଟ ଆମ ଗାଁରୁ 200 କିଲୋମିଟର ହେଇଯିବ ପାଟଣା। ପିଲାମାନେ ସମସ୍ତେ ଯିବା ବୋଲି ବି କହିଲେନି। ଆଉ କେତେ ଜଣ ଆସିନାହାନ୍ତି, ଆସିଲେ ଜଷ୍ଟ ଆମେ ଗାଁରୁ ଏବେ ବାହାରିଲୁ। ବାହାରି ସାରିଲା ପରେ ତେଲକୁରେ ଅତି ହଠାତ୍ ମନନାଙ୍କର ଭକ୍ତି କୋଳ ପଳା ଆସିଲା ଯେ ଗଞ୍ଜି ଖୋଲିକି ଭକ୍ତି ଆଉ ମାନିବାକୁ ପଡ଼ିବ। ଆଉ କ'ଣ ଭକ୍ତି ତ ଦେଖୁଛନ୍ତି ମନନାଙ୍କର ଚମତ୍କାର। ଡ୍ରେସ୍ ତେଲକୁରୁ କିଣିଥିଲେ। ତେଲକୁରୁ କିଣିଲା ପରେ ଏଠି ଆସିଲେ ପିନ୍ଧିଲେ ଗୋଟେ ଜାଗାରେ ବାବାଙ୍କର ଭକ୍ତ। ଏ ଦୃଶ୍ୟ କିଛି କେଉଁଝର ପରେ କିଛି ଦୃଶ୍ୟ ହଠାତ୍ ଟୁଲ୍ ଗେଟ୍ ଆଗରେ ପଡ଼ିବ। ଟୁଲ୍ ଗେଟ୍କୁ ଆମେ ଏପଟେ ସମ୍ବଲପୁର ଏପଟେ ସାଇଟ୍ ଦେଇକି ଆମେ ଯାଇଛୁ ନା, ଯେହେତୁ କିଛି ବାଟ ଆସି ସାରିଲା ପରେ ରିଲ୍ କରିଲୁ। ଯେଉଁଠି ବସିଥିଲୁ ସେଠି ରିଲ୍ କରୁଛୁ। ବର୍ତ୍ତମାନ ସେଠୁ ପିଲା କିଛି ଆସିନାହାନ୍ତି ଆମର। ଆସିଲେ ଏକା ସାଙ୍ଗରେ ଯିବୁ। କିଛି ବାଟ ଆସିଲା ପରେ ଆମର ଶିବ ମନ୍ଦିରଟିଏ ପାଇଲୁ। ପାଇଲା ପରେ ସେଠି ମନ୍ଦିରକୁ ପ୍ରବେଶ କରି ଆମେ ସେଠି ଟିକେ ବସିଲୁ। ବସି ସାରିଲା ପରେ କିଛି ଗପସପ ମଜା ନିଆ କଥାବାର୍ତ୍ତା ହେଲୁ। ଆଉ ସିଧା ଆମେ ପହଞ୍ଚିଲେ ପାଟଣା ପୁରା ପ୍ରସାଦ ବିତରଣରେ ପୁରା ଡାଇରେକ୍ଟ ଆସିକି ଆମେ ପୁରା ଗାଡ଼ି ଫାଡ଼ି ସବୁ ଷ୍ଟାଣ୍ଡ ରଖିକି ଆସିକି ଭୋଗ ଖାଇଲୁ। ଅନ୍ନ ଖାଇସାରିଲୁ। ଏଇ ପିକ୍ଚରଟି ଦେଖନ୍ତୁ ପାଟଣାଙ୍କର ଶିବ ମନ୍ଦିର। ସେଠି ଆମେ ସକାଳେ କାଲି ପାଣି ଢାଳିବା। ହାଇ ଗାଇସ୍, ଅଭି ତ ନାସ୍ତା ପାସ୍ତା କରିଲିଆ ମାନେ ଏବେ ଡାଇରେକ୍ଟ ଯିବା କୀର୍ତ୍ତନପୁର। ସନ୍ଧ୍ୟା ସାରେଗାମାପା ଆମର ସନ୍ଧ୍ୟା ଟାଇମ୍ରେ ଆମର ସଂକୀର୍ତ୍ତନ ହୁଏ। ଆମେ ଯେଉଁଠି ବୁଲବମ୍ ଯାଉ ସନ୍ଧ୍ୟାବେଳେ କୀର୍ତ୍ତନ ଟିକେ କରୁ। ଚାଲନ୍ତୁ। ଗୀତ ଷ୍ଟାର୍ଟ ହେବାକୁ ଲାଗିଲାଣି। ତାପରେ ଟ୍ରାଲ୍ ଏଇପରିକା ବାଜିବ। ଏବେ ଷ୍ଟାର୍ଟ ହେଲା ଆମର
फ्रेंड्स आज एति कीर्तन कल के शुभ देखा कल के पानी उठा पानी उठाटार तुम देख आज एति गुड नाइट ओम नमः शिवाय। हाय फ्रेंड्स ये सकाल दृश्य आम पाटना शिव मंदिर जो पानी उठाऊ आम से पहुँची जाइए आम पिला दृश्य पे जस्ट पहुँचिक बाहर रखी ना फिक्स कर बाहरटा कौड़ी रखी मंदिर स्थापन करके पानी उठेबू से व्यवस्था चली किंतु लोचना मंदिर स्थापन कौटी करवा मंदिर स्थापन बेगी सर देले आम पूजा पूजा करवा परसु खाली हंसा तो हंसबू तु आ नना नना बेगी तुम जो बेगी मंदिर स्थापन कर जगह देखे दिव जो खाली नड़िया भोग खाई जान किसी काम नहीं तुम पे फिक्स कर कौ जगह मंदिर स्थापन हम से फिक्स कर देखा जाओ ये कि पूरा ब्यूटीफुल सीन मंदिर दृश्य पाटना शिव मंदिर ब्रिज ब्रिज पाखरे आम पानी उठेबू ये ब्रिज दृश्य लोचना पूरा रगड़ बेगी पूजा कर आम पूजा पानी ढालिया शिव मथारे कि मुंडरे कि तुम लिंगरे कि चढ़ तेन ये कि मंदिर दृश्य
ଆମର ଏଇ ଯୋଉ ଜାଗାଟା ଯୋଉ ଏବେ ଯୋଉ ଜୁମ୍ କଲି ଏଇଟା ହେଲା ପାର୍ବତୀଙ୍କର ରାସ୍ତା, ଯିବା ଆସିବା ରାସ୍ତା। ଏନ୍ତା ଏ ପଛେ ଆସେ ଏ ପିଲାମାନଙ୍କର କିଛି ମୁଭମେଣ୍ଟ ପିଲାମାନେ ସମସ୍ତେ ବସୁଛନ୍ତି। ତାପରେ ଆଉ କ'ଣ ବର୍ଷୁ ବାବୁ ତ ଖାଲି ଏକୁଟିଆ। ଆମର ଯେଉଁ ପୂଜା ଯେଉଁ ହେବ କିଛି ସାମଗ୍ରୀ କଳସ ନଡ଼ିଆ ସବୁ ଏ ଭିତରେ ସବୁ ଅଛି। ଇଏ ହେଲା ଆମର ଭାର ତ୍ରିଶୂଳ ସବୁ ଲାଗିଛି। ଆମର ନନା କିଛି ଗଙ୍ଗା ପାଣି ଚିଛି ସେଇ ପବିତ୍ର କଲେ ସେ ଜାଗାଟିକୁ। ତାପରେ ଆମେ ଭାର ଧୋଇକି ସେ ଜାଗାରେ ଆମେ ଭାର ରଖିବୁ। ମୁଁ ଭାର ଧୋଇକରି ସେଠି ନେଲି ରଖିବି। ଏବେ ଜଷ୍ଟ ରଖିଲି। ପିଲାମାନେ ଅଲରେଡ଼ି ତ ରଖି ସାରିଥିଲେ। ସେଇ କ୍ଲିପ୍ଟା ତ ଦେଖେଇନି ମୁଁ। ତାପରେ ମୋ କ୍ଲିପ୍ରେ ସେଟା ଦେଖେଇଦେଲି। ଜଷ୍ଟ ଏବେ ଭାର ରଖି ସାରିଲା ପରେ ପିଲାମାନେ ଯିବେ ଗାଧିବେ ଜଷ୍ଟ ଏଇଠି ଜଷ୍ଟ ଗାଧିକି ବାଲି ଉଠେଇକି ମନ୍ଦିର ସ୍ଥାପନ କରାଯିବ। ହର ହର ମହାଦେବ ଏମିତି କହିକି ଆମେ ବାଲି ଉଠେଇ ଖାଉ। ବାଲିଟି ଜଷ୍ଟ ଆମେ ସେଠି ଉଠେଇଲୁ କିଏ 7 ଥର କିଏ 3 ଥର ବୁଡ଼ି କରି ସେଠି ବାଲି ମୁଠା ଧରିକି ଆଣିକି ଯଦି ଆମେ ଗଙ୍ଗା ଜଳ ପବିତ୍ର କରିଦେଲେ ଯେଉଁ ଜାଗାଟି ସେଠି ଆମେ ସ୍ଥାପନ କରିବୁ। ଜଷ୍ଟ ପ୍ରଥମେ ତ ମୁଁ ପଳା ଆସିଲି। ସେଠି ପିଲା ଆଣୁଥିଲେ। ମୁଁ ପଳା ଆସିଲା ପରେ ମୋ ପରେ ଆଉ ଜଣେ ପରଶୁ ବାବୁ ରଖି ସାରିଲା ପରେ ଏବେ ଜଷ୍ଟ ହାତରେ ତ କମ୍ ସିଧା ଆମର ପିଲାମାନେ କଲୁ ସିଧା ଗାମୁଛାରେ ଆସିବୁ। ସିଧା ଆମେ ଗାମୁଛାରେ ଟେକିକି ଧରି ପଳା ଆସିଲୁ। ଆସିଲା ପରେ ସେଠି ଆମର ଜଷ୍ଟ ମନ୍ଦିର ସ୍ଥାପନ କରାଯିବ। ମନ୍ଦିରର ସ୍ଥାପନ ହେଇକି ବଡ଼ ମନ୍ଦିରଟେ ହେବ। ଆମେ ବାଲିରେ ଜଷ୍ଟ ନିହାତି ଛୁଟିଆ ଆମେ ମନ୍ଦିରରେ ଜଷ୍ଟ କରିଦେବୁ। ଇଏ ଆମର ହେଲା ନନା ବାବୁ, ନନା ମହାଶୟ। ନନା ନାହିଁ ଯେ ସେ ଭାଇ ତାହେଲେ ତାକୁ ନନା କରିଦେଇଛୁ ଆଉ। ବୃଷ ଗୁଡ଼ା ଆମର ଉଲ୍ଟିଆ ବନେଇବୁ ସେଟା ଆଉ ସେଇ ବୃଷ ଗୁଡ଼ା ଆଉ ସବୁ ନାହିଁ। ये गंजा गंजा खा लिया था, याद नहीं वृषभ किधर रहेगा। फिर भाविले देखो चेंज कले परा मासे हमरो किछ नहीं मिमिको मात्र भूल एइटा तो छोटिया जिनिस ଆମର ପିଲାମାନଙ୍କର କିଛି ଦୃଶ୍ୟ ସମସ୍ତେ ଭକ୍ତିଙ୍କର ସହିତ ଭଗବାନଙ୍କୁ ଡାକୁଛନ୍ତି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୋର କାମ କର, ମୁଁ ତ କ୍ୟାମେରା ଧରିଛି, ମୁଁ ବି ବୋଲବମ କରୁଛି। ହେଲେ କ'ଣ କରିବା, କ୍ୟାମେରା ମ୍ୟାନ୍ ହେବାକୁ ପଡ଼ିବ ନା। ତାପରେ ଇଏ ହେଲା ଲିଙ୍ଗର ଦୃଶ୍ୟ ଜୁମ୍ କରିକିନା ମୁଁ ଆଉଟ୍ ସାଇଡ଼୍ରୁ ନେବାକୁ ଚେଷ୍ଟା କରୁଛି। ଜଟିଆ ବାବା ଆମର ବାବୁ କହୁଛନ୍ତି ଜଟିଆ ବାବା ପାର୍କରେ ଚିଲମଧାରୀ ବୁଳା ବାବା। ଜଷ୍ଟ ନିର୍ମାଣ ସରିଲା ପରେ ଭାରକୁ ଆମେ ଆଉ ଥରେ ଧୋଇଲୁ। କାରଣ କିଏ ଧୋଇ ନଥିଲା, କିଏ ଧୋଇ ନଥିଲା। ସେ ଆଉ ଥରେ ଧୋଇଲୁ ଆମେ। ଏ ମାସ କିଛି ଦେଖୁଛ, ଇଏ ହେଲା ପବିତ୍ର କୁମାର। ବଢ଼ିଆ ପିଲାଟି, ପୁରା ପବିତ୍ର। ତା ନାନଟି ଯେମିତି ପବିତ୍ର, ତାଙ୍କ କାମଟି ସେମିତି ପବିତ୍ର। ଭାର ରଖି ସାରିଲା ପରେ ଆମେ କଳସରେ ପାଣି ଉଠେଇବୁ। ପାଣି ଉଠେଇକି ଆମେ ସେଠି ରଖିବାକୁ ପଡ଼ିବ। ଆମେ ଜଷ୍ଟ ବାହାରି ପଡ଼ିଲୁ, କଳସ ପାଣି ବୁଡ଼େଇଲୁ। ଆମେ ତାପରେ ଗଲା ପରେ ଏଠି ଆମେ ସମସ୍ତେ ଅଲ୍ ମେମ୍ବର୍ସ ଆମେ ଏଠି ଆମର ଯେତିକ କଳସ ଯେତିକ ବୁଡ଼ା ଗଲା ଏଠି ରଖାଯିବ। ଏଠି ରଖିଲା ପରେ ସେଠି ଆମର ପୂଜା ହେବ। କଳସରେ କଉଡ଼ି, ପଇସା, ଅରୁଆ ଚାଉଳ, ହଳଦୀ, କଉଡ଼ି ସବୁ ପଡ଼ିବ। ପଡ଼ି ସାରିଲା ପରେ ପବିତ୍ର ଗଙ୍ଗା ପାଣି ଛିଞ୍ଚା ଯିବ। ଛିଞ୍ଚା ସରି ସାରିଲା ପରେ ପୂଜା ପାଠ ଆମର ପୁରା ସମ୍ପୂର୍ଣ୍ଣ ହେଲା ପରେ ଗାଧିକି ଭାର ବୋହିକି ମନ୍ଦିରକୁ ଯାଉ। ଏବେ ତ ହଳଦୀ ଗୁଣ୍ଡା, ଘିଅ, ସିନ୍ଦୁର, ତାପରେ ଦୀପ ଯାହା ଯାହା ଲାଗେ ଠାକୁରଙ୍କ ପାଖରେ ତା ସବୁ ଆମେ ସବୁ ନେଇଥାଉ। ନେଇକି ସରିଲା ପରେ ସେଠି ଆମେ ଭର୍ତ୍ତିକିନା ନିଜେ ନିଜେ ଆମେ ପୂଜା କରିବା ପାଇଁ ଆରମ୍ଭ କରିଥାଉ। ଚାଲିଲା ଜଷ୍ଟ ପୂଜା ଆରମ୍ଭ ଚାଲିଲା ପରେ ଆଉ ଚାଲିବ କ'ଣ, ଚାଲୁଛି କଥା କହିପାରିଲି ଚାଲୁଛି। ଗୁଡ଼ାକ ତମକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ସେଇଟା କ'ଣ କହିଲେ କ'ଣ
ଇଏ ଆମର ପବିତ୍ର ପାଣି ଛିଞ୍ଚା ହେଉଛି ଏବେ ଦୀପ ଲଗି ଯାଇଛି। ଦୀପ ଲଗି ସାରିଲା ପରେ ବେଲପତ୍ର ତାପରେ ସିନ୍ଦୁର ସବୁ ପଇତା ସବୁ ଏବେ ଲାଗିବ। ତାପରେ ଚନ୍ଦନ ଲାଗିଲା। ଚନ୍ଦନ ପରେ ପଇତା ପିନ୍ଧିବେ। ପ୍ରଥମେ ଶିବ ଠାକୁର ଆମର ପଇତା ପିନ୍ଧିବେ, ତାପରେ ଆମେ ପଇତା ପିନ୍ଧିବୁ। ବେଲପତ୍ର ଆମେ ଅର୍ପଣ କରିଦେଲୁ। ଏବେ ମାନେ ପଇତାର କାମ ଏବେ ଜଷ୍ଟ ଆମେ ମାଳ ପିନ୍ଧିଦେଲେ ଠାକୁରଙ୍କୁ। ଠାକୁରଙ୍କ ପରେ ପଇତା ପିନ୍ଧିଦେଲା। ପଇତା ପରେ ଆମେ ମାନେ ସମସ୍ତେ ପଇତା ଆମେ କରିସାରିଲେ। ଏବେ ଆମେ ସମସ୍ତେ ଏବେ ପଇତା ଆମେ ନିର୍ଦ୍ଧାରଣ କରିବୁ। ଏବେ ଜଷ୍ଟ ମୁଁ ବି ଫ୍ରଣ୍ଟ କ୍ୟାମେରାରେ ଦେଖାଇବାକୁ ଚେଷ୍ଟା କରୁଛି। ମୋ କଥା ମୁଁ ବି କେଉଁ ପାଖରେ ବସିକି ପ୍ରତିମୂର୍ତ୍ତି ମୋର ଦରକାର ନା ତମେ ମୁଁ ନହେଲେ ଗାଁରୁ ଆମେ ଆମର ନନା ଆମର ପୂଜାରୀ ନନା ଏମିତି ପୂଜା କରିଦେବେ ଯେ ଆମ ମନ୍ତ୍ର ଶୁଆଯିବ, କିନ୍ତୁ ତାଙ୍କର ପାଟିଟା ଶୁଆଯିବ ଓಂ ନମ ଶିବାୟ ଓಂ ନମ ଶିବାୟ। ଏମିତି ସିଏ ଆମର ପୂଜା ନନା କଦଳୀଟିକୁ ଛଡ଼େଇକି ଆମର ଶିବଙ୍କ ଠାକୁରଙ୍କୁ ସେଠି ଅର୍ପଣ କରିବେ। ଆମର ତରୁଣ ବାବୁ ଆମର ପଇତା ଦେବେ ସମସ୍ତଙ୍କୁ। ଏପଟେ ତୋର ଆଣ ମୋ ଫାଷ୍ଟ ମୁଁ ପାଇସାରା ସିରିଏଲରେ ଆଣ ସିରିଏଲଟା ଦେବନ ତମେ। ଆମର କଳସରେ କଉଡ଼ି ପଇସା ଟଙ୍କା ପଡ଼ିଗଲା ଏ କ୍ଲିପ୍ରା ଦେଖେଇଲାନି ପ୍ରାୟ ପଳେଇଛନ୍ତି। ଏବେ ଦଶ ଦେଖେଇ ଏଇଟା ଆସିଲା ବୁଲମ ମୋର ଫାଷ୍ଟ ଲାଗେ କେମିତି ପୂଜା କରାଯାଏ ଏଇ ଜିନିଷ ସବୁ ଦେଖେଇ ଦେଉଛନ୍ତି ଆମର ନନା ବାବୁ। ଅତି ନିଷ୍ଠୁର ପୁରା ଏମିତି ଜିନିଷ ଦିଏ ପୂଜାଟା ଭଲସରେ କରନ୍ତି ପୁରା ଦିଲ ସେ ରାମ କୁମାର। ଓಂ ନମ ଶିବାୟ ଓಂ ନମ ଶିବାୟ। ମୁଁ ଏବେ ପଇତା ନିର୍ଦ୍ଧାରଣ କରିଛି। ଦେଖନ୍ତୁ ମେରା କ୍ଲିପ୍ ପଇତା ସବୁ ପିଲାମାନେ ଯେତିକ ବି ଆମର ପିଲା ଆସିଥିଲେ ସମସ୍ତେ ପଇତା ପିନ୍ଧିଲେ। ପଇତା ପିନ୍ଧି ସାରିଲା ପରେ ନିୟମ ହେଉଛି ଏକ ଗଲାବେଳେ କାନରେ ପଇତା ଗୁଳେଇକି ଏକ ଯିବେ। ଦୁଇ ଗଲାବେଳେ ନିର୍ଦ୍ଧାରଣ କରିବେ କାନରେ। ତାପରେ ଯାଇକି ତମେ ମାନେ ବାହାର ଏ କ୍ୟାମେରାମ୍ୟାନ ଆଉ ଗାୟତ୍ରୀ ସୁତମ हर हर महादेव जय हर हर महादेव। ଆମର ପୂରା ପୁରୀରେ ପୁରା ସମ୍ପୂର୍ଣ୍ଣ ହୋଇଯାଇଛି। ସମ୍ପୂର୍ଣ୍ଣ ହୋଇସାରିଲା ପରେ ଆମେ ମାନେ ଆମର ପୁରା ଭାବରେ ପୂଜାଟି ଆମର ସମ୍ପୂର୍ଣ୍ଣ ହୋଇଲା।
ଏବେ ଆମର ଭୋଗ କଣ ଯାହା ଖାଇବାର ସେ ଖାଇଦେବୁ। ତାପରେ କ୍ଷୀର ଲାଗିଗଲା ଠାକୁରଙ୍କ ପାଖରେ। ତାପରେ ନଡ଼ିଆ ଖଣ୍ଡେ ଖାଇବୁ, ନଡ଼ିଆ ଖଣ୍ଡେ ଫେଣେ ଗାଧିବୁ। ଗାଧି ସାରିଲା ପରେ ଭାର ଧରିବୁ। ଭାର ଧରି ସାରିଲା ପରେ ଆମେ ମନ୍ଦିରକୁ ଯିବୁ। ପୂଜା ସରି ଯାଇଛି। ପୂଜା ସରି ସାରିଲା ପରେ ଦେଖୁଛନ୍ତି ପିଲାଙ୍କର କେମିତି ଗାଧିବାକୁ ଆମେ ଗଲୁ। এইটি ବୁଡ଼ିବୁ ଜଷ୍ଟ ଯେଉଁ ବୁଡ଼ି ସାରିଲା ପରେ ଆମେମାନେ ସିଧା ମନ୍ଦିରକୁ ବାହାର କରିବୁ। ଭାଇ କ'ଣ ପାଖକୁ ଯାଉଛି ସେଇଟା ପହଞ୍ଚିଲି। ଆଉ ନଡ଼ିଆଟା ପାଣିରେ ଫଟେଇବାକୁ ଚେଷ୍ଟା କରୁଛି। ମାନେ ତମେ ଭାବ କେମିତି ତମକୁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଟାଇମିଂଟା ବହୁତ ଲେନ୍ଥଟା ପଡ଼ିଯାଉଛି। ଟିକେ ସ୍ପିଡ଼ ରଖାହେଉଛି, ଟିକେ କୋଉଠି ସ୍ଲୋ ରଖାହେଉଛି। ଆପଣମାନେ ଆଡ଼ଜଷ୍ଟ କରିଦେବେ ଟିକେ। ଏଇଟା କ'ଣ କରିପାରିବେନି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଠି ଆମର ଆସି ସାରିଲା ପରେ ମୁଁ କଳସରେ ମୋର ସବୁ ଠିପି ଲଗେଇକି ଭାରରେ ଗଣ୍ଠେଇକି ତାପରେ ମୁଁ ବାହାରି। ଓମ୍ ନମଃ ଶିବାୟ, ଶିବାୟ, ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଠିକ ଅଛି ମାଡ଼ି ଚାଲ ମାଡ଼ି ଚାଲ। ବୁଲରେ ବୁଲ ବୋଲ ବମ୍ ମନ୍ଦିରକୁ କ୍ୟାମେରା ଏଲାଉ ନାହିଁ। ତାପରେ ଆମେ ତ ପାଣି ଢାଳିବୁ। ଆମେ ଉଠେଇ ପାରିଲୁନି। ଆଜି ମୋବାଇଲ ଏଲାଉ ଭଲ ଲାଗୁଛି। ତାହେଲେ ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ପାଟନାର ମନ୍ଦିର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏତିକି ଭିଡ଼ିଓ ଦେଖି ମାନେ ଲାଷ୍ଟ ତକ ଭିଡ଼ିଓ ତକ ତୁମେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଶିବ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ଆପଣମାନେ ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ରୁହନ୍ତୁ, ଆମ ପାଖ ଲୋକ ଖୁସିରେ ରୁହନ୍ତୁ। ହଉ ଓମ୍ ନମଃ ଶିବାୟ। ଏତିକିରେ ରହିଲି। ପାଣି ଢାଳ ସରିଗଲା ପରେ ଆଉ ପ୍ରସାଦ ଖାଇବାକୁ ପଳେଇବୁ।